ନିଜ ବଗିଚାରେ ମହୁ ଚାଷ କରି ସ୍ୱାବଲମ୍ବୀ ହୋଇଛନ୍ତି ଗାଁ ମହିଳା। ମିଶନ ଶକ୍ତି ପକ୍ଷରୁ ମହିଳାମାନଙ୍କୁ ମିଳିଛି ସହଯୋଗ। ସ୍ୱାବଲମ୍ବୀ ହୋଇଛନ୍ତି ଗଜପତି ଜିଲ୍ଲା ଗୁମା ବ୍ଲକ ତରଭା ଗ୍ରାମର ମହିଳା ଗୋଷ୍ଠୀ ଏବଂ ଆରମ୍ଭ କରିଛନ୍ତି ରାଣୀ ମହୁ ମାଛି ଚାଷ। ନୀଳମଣି ଗ୍ରୁପ ଓ ଶିବଶକ୍ତି ଦଳର ପ୍ରାୟ 20 ଜଣ ମହିଳା ମହୁ ଚାଷ କରି ଭଲ ରୋଜଗାର କରିପାରିଛନ୍ତି ଓ ନିଜ ଘର ପଛପଟେ ଥିବା ଜମିରେ ବାକ୍ସ କରି ରାଣୀ ମହୁମାଛି ଛାଡ଼ିଛନ୍ତି ମହିଳାମାନେ। ପୂର୍ବରୁ ଦିନ ମଜୁରିଆ ଭାବେ କାମ କରୁଥିଲେ ମହିଳାମାନେ ଏବଂ ମହୁ ଚାଷ କରି ଲାଭବାନ ହୋଇଛନ୍ତି ମହିଳାମାନେ। ଓଡ଼ିଶା ଜୀବିକା ମିଶନ ପକ୍ଷରୁ 24 ମହୁ ବାକ୍ସ ଦେବା ସହ ରାଣୀ ମହୁମାଛି ମଧ୍ୟ ପ୍ରଦାନ କରାଯାଇଛି ଏବଂ ତାଙ୍କର ସହଯୋଗରେ ମହୁ ଚାଷ ସମ୍ବନ୍ଧୀୟ ପ୍ରଣାଳୀ ଜାଣି ଚାଷ କରିଛନ୍ତି ମହିଳା ଗୋଷ୍ଠୀ। ମହୁ ଘରରେ ମହୁ ଭର୍ତ୍ତି ହେବା ପରେ ପ୍ରତ୍ୟେକ ବର୍ଷ ସମସ୍ତ ମହୁ ଘରରୁ 150 ଲିଟରରୁ ଅଧିକ ମହୁ ଆସୁଥିବା ବେଳେ ଲିଟର ପିଛା 5 ଟଙ୍କାରେ ବିକ୍ରି କରି ବାର୍ଷିକ 50-70 ହଜାର ଟଙ୍କା ରୋଜଗାର କରି ଲାଭବାନ ହୋଇଛନ୍ତି ଗ୍ରୁପର ସମସ୍ତ ସଦସ୍ୟ। ପରିବାରରେ ଆର୍ଥିକ କ୍ଷେତ୍ରରେ ସୁଧାର ଆଣିବା ସହ ଅନ୍ୟମାନଙ୍କ ପାଇଁ ପାଲଟୁଛନ୍ତି ପ୍ରେରଣା। ମିଶନ ଶକ୍ତି ପକ୍ଷରୁ ମହିଳାଙ୍କୁ ଆଉ କିଛି ସୁବିଧା ସହଯୋଗର ହାତ ବଢ଼ାଯିବ ବୋଲି କହିଛନ୍ତି ଗୁମା ବ୍ଲକ ସଂଯୋଜକ ମନୋଜ ପଲେଇ ପାତ୍ର। ଅନ୍ୟପଟେ ମହିଳା ମାଆମାନେ ରୋଜଗାର ନୂଆ ପନ୍ଥା ହୋଇଥିବାରୁ ସେମାନଙ୍କ ମନରେ ନୂଆ ଆଶା ଜାଗ୍ରତ ହୋଇଛି। ତେଣୁ ଅଞ୍ଚଳର ମହିଳାମାନେ ରାଜ୍ୟ ସରକାର ଏବଂ ଓଡ଼ିଶା ଜୀବିକା ମିଶନ ଓ ମିଶନ ଶକ୍ତି ବିଭାଗକୁ ଧନ୍ୟବାଦ ଜଣାଇଛନ୍ତି। ମୋ ନାଁ ହେଉଛି କଲ୍ୟାଣୀ ଗମାଙ୍ଗ। ଆମେ ଆଗରେ ଘରେ ରହି ସ୍ୱାମୀ ରୋଜଗାର କରିଥିଲେ, କିନ୍ତୁ ଆମେ ମହୁ ଚାଷ କରି ଏବେ SHG ଗ୍ରୁପରେ ମିଶି ଏବେ ଟିକେ ଆମେ ରୋଜଗାର କରିପାରୁଛୁ, ନିଜେ ରୋଜଗାର ନିଜେ ଇଏ କରିପାରୁଛୁ। ମହୁ ବକ୍ସରେ 24 ବକ୍ସ ଅଛି, 24 ବକ୍ସର ଆମର ଲିଟର ପିଛା 500 ଟଙ୍କାରେ ବିକୁଛୁ, 150 ଲିଟରରୁ ଅଧିକ ଆସୁଛି। କେତେ କ'ଣ ମାର୍କେଟ ଦର ଆସୁଛି? ମାର୍କେଟ ଦର ଗୋଟେ ଲିଟର ପିଛା କେତେ ଆସୁଛି ଆପଣଙ୍କର? 500। କେତେ ଲିଟର କରୁଛନ୍ତି ଆପଣ? 150। ଯେହେତୁ ଆଜି ଆମର ୱେଲମ୍ ସହିତ ଯୋଗାଯୋଗ କରି ଯେଉଁଟା ପାଇଛୁ ସେଇଟା ବହୁତ ଭଲ ଉପକାର ହେଉଛି, ଆଉ ଆମେ ଯେଉଁ ଉପକାର ପାଉଛୁ ଆମେ ନିଜେ ରୋଜଗାର କରିପାରୁଛୁ, ଆଉ ଅନ୍ୟମାନେ ବି ଏଇ ପ୍ରକାର ରୋଜଗାର କରନ୍ତୁ ବୋଲି ଆମେ ଆଶା କରୁଛୁ। ଆମ ନିଜ ରୋଜଗାର ଉପରେ ଖୁସି ରହୁଛୁ। ଆର ଉଦୟଗିରିରୁ ଦେବାଶିଷ କାର୍ଜିଙ୍କ ରିପୋର୍ଟ, ଗୁମାଣୀ ଟିଭି।